ମାନେ ବହୁତ ଜ୍ଞାନୀ ନଥିଲେ, ଗୋଟିଏ ଜିନିଷ ଜାଣିଥିଲେ, ଆଶ୍ଲେଷ୍ୟ ବା ପାଦରତାಂ ବିନଷ୍ଟୁବା ଅଦର୍ଶନା ମନମହତାಂ କରତୁବା ଯଥା ତଥା ବା ବିଦଧାତୁ ଲମ୍ପଟୁ ମତ୍ ପ୍ରାଣନାଥସ୍ତୁ ସୈବନା। ଜୀବନରେ ଅନେକ ଲୋକ ଆମ ଜୀବନ ସାଙ୍ଗରେ ଖେଳି ସାରିଲେ, ଖେଳି ନାହାନ୍ତି? ଲୋକ କୁହନ୍ତି ମୋ ଜୀବନରେ ବାଜି ଲାଗିଲା, ମୋ ଜୀବନରେ ବହୁତ ଲୋକ, ସମସ୍ତେ ଜୀବନ ସାଙ୍ଗରେ ଖେଳିବେ। କୃଷ୍ଣଙ୍କୁ ଥରେ କହିବା ଦରକାର, କୃଷ୍ଣ ମୋ ସାଙ୍ଗରେ, ମୋ ଜୀବନ ସାଙ୍ଗରେ ତୁମେ ଖେଳ। ଗୋପୀମାନେ ସେଇଆ କହୁଛନ୍ତି, ଆମକୁ ଆଶ୍ଲେଷ୍ୟ ବା ପାଦରତାମ୍, ଆମକୁ ପାଦରେ ସ୍ଥାନ ଦିଅନ୍ତୁ, ପାଦରେ ଫିଙ୍ଗି ଦିଅନ୍ତୁ ବା ଆଲିଙ୍ଗନ କରନ୍ତୁ। ଗୋପୀମାନେ କେବଳ ଗୋଟିଏ ଶ୍ଲୋକ ଜାଣିଥିଲେ, ସେ ଶ୍ଲୋକରେ ସମ୍ପୂର୍ଣ୍ଣ ଗୌଡୀୟ ତତ୍ଵ, ଆମର ଯେତେ ଶିକ୍ଷା, ପ୍ରଭୁପାଦଙ୍କର ଶିକ୍ଷା, ମହାପ୍ରଭୁଙ୍କର ଶିକ୍ଷା, ସବୁ ଜିନିଷ ଗୋଟିଏ ଶ୍ଲୋକରେ ଅଛି। ସେ ନାହିଁ, ଲୋକ ପାଇଁ କେବଳ ଏଇ ଗୋଟିଏ ଜିନିଷ ଦରକାର, ମତ୍ ପ୍ରାଣନାଥ, ସିଏ ମୋର ପ୍ରାଣନାଥ, ମତେ ବଞ୍ଚିଲେ ବଞ୍ଚେଇବେ, ମରିଲେ ମାରିବେ। ଭଗବାନ ମତେ ପାଦରେ ଠେଲି ଦିଅନ୍ତୁ ବା ଆଲିଙ୍ଗନ କରନ୍ତୁ, ମୋ ପ୍ରଭୁ ତ ସିଏ ସଇଲା। ଆମ ପାଠ ପଢା ଏଇଠି ସରିବ। ଏ ଯେତେ ଗୀତା ଭାଗବତ ପ୍ରଚାର ପତ୍ର କରିକି ଆମେ ଯାହା ସବୁ କରୁଛେ, ଲାଷ୍ଟକୁ ଏଇ ଶ୍ଲୋକକୁ ଯିବା, କୃଷ୍ଣ ଆପଣ ମୋର ପ୍ରାଣନାଥ, ମୋର ଆଉ କେହି ନାହାନ୍ତି, ମତେ ଆପଣ ପାଦରେ ଆଲିଙ୍ଗନ, ପାଦରେ ଠେଲି ଦିଅନ୍ତୁ ବା ହୃଦୟରେ ଆଲିଙ୍ଗନ କରନ୍ତୁ। ଆଶ୍ଲେଷ୍ୟ ବା ପାଦରେ ତାମ୍ ବିନଷ୍ଟୁବା, ମତେ ପାଦରେ ପେଷଣ ବି କରିଦିଅନ୍ତୁ। ତାପରେ କଣ କହିଲେ? ଅଦର୍ଶନା ମନମହତାଂ କରତୁବା, ମତେ ଆପଣ ଦର୍ଶନ ଦେଇକି ସୁଖ ଦିଅନ୍ତୁ ବା ଜୀବନରେ କେବେ ବି ଦର୍ଶନ ନ ଦିଅନ୍ତୁ। ଆପଣ ମତେ ଦର୍ଶନ ନ ଦିଅନ୍ତୁ, ମୋର କିଛି ଅସୁବିଧା ନାହିଁ। ଆମେ କଣ କହିବା? ଆମେ କାହିଁ ଠାକୁରଙ୍କୁ ଦେଖିପାରିଲିନି, କାହିଁ ମୋର ଭକ୍ତି ହେଲାନି? ନାଇଁ, ଆପଣ ମତେ ଦର୍ଶନ ନ ଦିଅନ୍ତୁ ବା ଦର୍ଶନ ଦେଇକି ସୁଖ ଦିଅନ୍ତୁ, ପାଦରେ ଠେଲି ଦିଅନ୍ତୁ, ପିଷ୍ଟନ କରିଦିଅନ୍ତୁ ବା ଆଲିଙ୍ଗନ କରନ୍ତୁ, କିନ୍ତୁ ମତ୍ ପ୍ରାଣନାଥ, ମୋର ପ୍ରାଣନାଥ ଆପଣ, ଆଉ କେହି ନୁହନ୍ତି। ମହାପ୍ରଭୁଙ୍କର ଶିକ୍ଷା, ଏଇ ଗୋପୀ ମାନଙ୍କର ଶିକ୍ଷା, ରାଧାରାଣୀଙ୍କର ଶିକ୍ଷା, ଆମ ଗୌଡୀ ମାନଙ୍କର ଲକ୍ଷ୍ୟ ହଉଛି ଏଇଟା, କୃଷ୍ଣ ଆମକୁ ଆମେ ଭଲ ପାଇବାକୁ ପଡିବ। ଆଉ ଜୀବନରେ ଯାହା ମିଳୁ ନ ମିଳୁ, କୃଷ୍ଣ ଦର୍ଶନ ଦିଅନ୍ତୁ ନ ଦିଅନ୍ତୁ, କିନ୍ତୁ ଗୋଟିଏ ପ୍ରାଣନାଥ, ମୋ ପ୍ରାଣନାଥ ହଉଛନ୍ତି ସିଏ।